ସେ ମରିବା ପୂର୍ବରୁ କେବଳ ଗୋଟିଏ କଥା କହିଥିଲା। ଜଗନ୍ନାଥ, ମୁଁ ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ପରେ ଯାହା ଘଟିଲା, ସମଗ୍ର ପୁରୀ କାନ୍ଦି ପକାଇଲା। ପୁରୀରେ ରହୁଥିଲେ ଜଣେ ବୃଦ୍ଧ ଡାକିଆ, ନାମ ଥିଲା ଶ୍ୟାମ। 40 ବର୍ଷ ଧରି ସେ ଲୋକଙ୍କ ଚିଠି ପହଞ୍ଚାଉଥିଲେ। ବର୍ଷା, ଝଡ଼, ରୋଗ କିଛି ତାଙ୍କ ରୋକି ପାରୁନଥିଲା। କିନ୍ତୁ ତାଙ୍କର ଏକ ଅଜବ ଅଭ୍ୟାସ ଥିଲା। ପ୍ରତିଦିନ ସକାଳେ ସେ ମନ୍ଦିରକୁ ଯାଇ କହୁଥିଲେ, "ହେ ପ୍ରଭୁ, ଆଜି ମଧ୍ୟ କାହାର ଅପେକ୍ଷା ଭଙ୍ଗିବାକୁ ଦେବିନି।" ଲୋକେ ହସୁଥିଲେ, ଏକ ଡାକିଆ ଭଗବାନଙ୍କ ସହିତ କଥା ହୁଏ? ଶ୍ୟାମ କେବଳ ହସି ଦେଉଥିଲେ। ଏକ ଦିନ ସେ ଗୋଟିଏ ପୁରୁଣା ଚିଠି ଦେଖିଲେ। ସେଥିରେ କେବଳ ଏତିକି ଲେଖା ଥିଲା, "ପ୍ରଭୁ ଜଗନ୍ନାଥଙ୍କ ପାଇଁ, ପୁରୀ ମନ୍ଦିର।" ଶ୍ୟାମ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚିଠିଟି ଖୋଲିଲେ ନାହିଁ, ସିଧା ମନ୍ଦିରକୁ ନେଇଗଲେ। ପୂଜାରୀମାନେ ହସି କହିଲେ, "ଭଗବାନଙ୍କୁ ମଧ୍ୟ କେହି ଚିଠି ଲେଖେ କି?" କିନ୍ତୁ ଶ୍ୟାମ ଗମ୍ଭୀର ଭାବେ କହିଲେ, "କେହି ଭରସାରେ ପଠାଇଛି, ଏହା ପହଞ୍ଚିବା ଦରକାର।" ସେ ଚିଠିଟିକୁ ପ୍ରଭୁଙ୍କ ପାଖରେ ରଖିଦେଲେ। ସେହି ରାତିରେ ଅଦ୍ଭୁତ, ମନ୍ଦିରର ମୁଖ୍ୟ ପୂଜାରୀ ସ୍ୱପ୍ନ ଦେଖିଲେ। ଭଗବାନ ଜଗନ୍ନାଥ କହିଲେ, "ଆଜି ମୋ ପାଖକୁ ଏକ ସତ୍ୟ ଚିଠି ପହଞ୍ଚିଛି। ଯିଏ ଏହା ଆଣିଛି, ସେ କେବଳ ଡାକିଆ ନୁହେଁ, ସେ ମୋର ସେବକ।" ପରଦିନ ସକାଳେ ଶ୍ୟାମ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସମଗ୍ର ସହର ତାଙ୍କ ଘର ବାହାରେ ଜମା ହେଲା। ଶ୍ୟାମ ଦୁର୍ବଳ କଣ୍ଠରେ କହିଲେ, "ମୋର ଶେଷ ଡାକ ପହଞ୍ଚିଗଲା, ଏବେ ସେ ଆସିବେ।" ଏହା କହି ସେ ଆଖି ବନ୍ଦ କରିଦେଲେ। ଠିକ୍ ସେହି ମୁହୂର୍ତ୍ତରେ ମନ୍ଦିରର ଘଣ୍ଟା ଆପେ ଆପେ ବାଜି ଉଠିଲା ଏବଂ ପ୍ରଭୁଙ୍କ ପାଦ ପାଖରେ ରଖାଯାଇଥିବା ସେହି ଚିଠି ଆପେ ଆପେ ଖୋଲିଗଲା। ସମସ୍ତେ ଦୌଡ଼ି ଦେଖିଲେ। ସେଥିରେ ଲେଖା ଥିଲା, "ହେ ପ୍ରଭୁ, ମୋ ଜୀବନରେ କେହି ନଥିଲେ, କିନ୍ତୁ ଶ୍ୟାମ ପ୍ରତିଦିନ ମୋତେ ଆଶା ଦେଇଥିଲେ। ଯଦି ସମ୍ଭବ, ତାଙ୍କୁ ଏକାକୀ ନେବେନି।" ସମଗ୍ର ମନ୍ଦିର ନିର୍ବାକ ହୋଇଗଲା। ସେହିଦିନ ପ୍ରଥମ ଥର ପାଇଁ ପୂଜାରୀମାନେ ଜଣେ ସାଧାରଣ ଡାକିଆଙ୍କ ପାଇଁ ମନ୍ଦିରରେ ବିଶେଷ ପ୍ରାର୍ଥନା କଲେ। ସେହି ଦିନର ପ୍ରମାଣ ହେଲା, କିଛି ଲୋକ ଚିଠି ନୁହେଁ, ମଣିଷଙ୍କ ଭରସା ପହଞ୍ଚାନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି ସତ୍ୟ ସେବା କେବେ ବ୍ୟର୍ଥ ଯାଏ ନାହିଁ, ତେବେ କହନ୍ତୁ, ଜୟ ଜଗନ୍ନାଥ।